ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ତୁମ ସାମାଜିକ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ଋତୁ ଅନୁସାରେ ପୋଷାକ। ଏବେ ଜାଣିବା ଋତୁମାନଙ୍କ ବିଷୟରେ। ବର୍ଷକ 6ଟି ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଆଜି ଆମେ ଆଲୋଚନା କରିବା ଗ୍ରୀଷ୍ମ ଋତୁ ବିଷୟରେ। ଠିକ୍ ଅଛି? ଏହି ଋତୁରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ, ତେଣୁ ଆମ ଶରୀରରୁ ଅତ୍ୟଧିକ ମାତ୍ରାରେ ଝାଳ ବାହାରିଥାଏ। ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ସମୟରେ ଛତାର ମଧ୍ୟ ବ୍ୟବହାର କରିଥାଉ। ନଦୀ, ନାଳ, ଚତୁର୍ଦିଗ କ'ଣ ହୋଇଥାଏ ନା ଶୁଖି ଯାଇଥାଏ। ଠିକ୍ ଅଛି? ଏସବୁଥିରୁ ରକ୍ଷା ପାଇବା ପାଇଁ ଆମେ ଥଣ୍ଡା ପାଣି ପିଇବାକୁ ପସନ୍ଦ କରୁ। ପଖାଳ ଭାତ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଠିକ୍ ଅଛି? ବିଭିନ୍ନ ଫଳର ରସ ଓ ସରବତ ମଧ୍ୟ ଆମେ ପିଇବାକୁ ଭଲ ଲାଗେ। ତା ସହିତ ଆଇସ୍କ୍ରିମ୍ ମଧ୍ୟ ବଢ଼ିଆ ଲାଗେ। ତମେ ବି ଖାଇଛ ନା ଆଇସ୍କ୍ରିମ୍? ତା ସହିତ ଗରମରୁ ରକ୍ଷା ପାଇବା ପାଇଁ ଆମେମାନେ ପତଳା ସୂତାର କଅଁଳ ଜାମା ମଧ୍ୟ ପିନ୍ଧିଥାଉ। ଏହି ସମୟରେ ଆମ୍ବ, ପଣସ ଇତ୍ୟାଦି ସବୁ ପାଚିଥାଏ। ତେବେ ଏ ଋତୁକୁ ନେଇ ଗୋଟେ ଛୋଟିଆ ଗୀତ ଅଛି, ଧ୍ୟାନ ଦେଇ ଶୁଣିବା। କୁନି ଝିଅ ଆମ ଭାରି ଫୁଲେଇ, ପିନ୍ଧେ ନାହିଁ ଜାମା ଖୋଲି ଦିଅଇ, ଦେହରୁ ବହୁଚି ଝାଳ ଅନେକ, ପାଣି ପିଇ ପିଇ ମାରୁଛି ଭୋକ, ପତଳା ସୂତାର କଅଁଳ ଜାମା ବଜାରୁ ଆଣିଲେ କୁନିର ମାମା, କୁନି ମନ ଏବେ ବହୁତ ଖୁସି, ଜାମା ପିନ୍ଧି ନାଚେ ସେ ହସି ହସି।